ସହରା ଟିକ୍ରା ଗ୍ରାମର ସମଲେଇ ମନ୍ଦିରରେ ପୂଜା ପରେ ରାମଲୀଳା ପାଇଁ ନୂଆଗଡ଼ ଗ୍ରାମର କଳାକାର ରାବଣଙ୍କୁ ବରଣ ଯୋଗଦେଲେ ଅତାବିରା ବିଧାୟିକା। ଭଟଲି ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ସାଂସ୍କୃତିକ କଳା ପରିଷଦ ଅଞ୍ଚଳର ଏକ ସାଂସ୍କୃତିକ ଅନୁଷ୍ଠାନ। ଏହି ଅନୁଷ୍ଠାନର କଳାକାରମାନେ ବିଭିନ୍ନ ଅଞ୍ଚଳର ମଞ୍ଚରେ ଅଭିନୟ କରି କଳା ନିପୁଣତାର ପରାକାଷ୍ଠା ପ୍ରଦର୍ଶନ କରିଥାନ୍ତି। ଭେଳେନ ବ୍ଲକ ସହରା ଟିକ୍ରା ଗ୍ରାମରେ ଆସନ୍ତା 30 ତାରିଖରୁ ହେବାକୁ ଥିବା ରାମଲୀଳା ମହୋତ୍ସବରେ ଭଟଲି ବ୍ଲକ ନୂଆଗଡ଼ ଗ୍ରାମର ଲକ୍ଷ୍ମୀନାରାୟଣ ସାଂସ୍କୃତିକ କଳା ପରିଷଦକୁ ଆଜି ନିମନ୍ତ୍ରଣ କରାଯାଇଛି। ଏଥିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମାଙ୍କ ନବରାତ୍ର ପରିଚାଳନା କମିଟି ଉପଦେଷ୍ଟା ପୂର୍ବତନ ମନ୍ତ୍ରୀ ତଥା ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ରାବଣ ଭୂମିକା ପାଇଁ ନୂଆଗଡ଼ ଗ୍ରାମର ଆଶାରାମ ଖମାରୀ ଶମ୍ଭୁଙ୍କୁ ବରଣ କରିଥିଲେ। ଏହି ସାଂସ୍କୃତିକ ମହୋତ୍ସବରେ ରାମ ଲକ୍ଷ୍ମଣ ହନୁମାନ ଇନ୍ଦ୍ରଜିତ ମନ୍ତ୍ରୀ ଆଦି ଭୂମିକାରେ ଅଲେଖ ପ୍ରଧାନ, ଅର୍ଖିତ ସାହୁ, ନାରଦ ପ୍ରଧାନ, ରାଜକୁମାର ସାହୁ, ମାନଭଞ୍ଜନ ସାହୁ ପ୍ରମୁଖ କଳାକାରଙ୍କୁ ମଧ୍ୟ ନିମନ୍ତ୍ରଣ ପ୍ରଦାନ କରାଗଲା। ଏଥିରେ ସହରା ଟିକ୍ରା ଗ୍ରାମର ମା ସମଲେଇ ମନ୍ଦିରରେ ମାଙ୍କ ପୂଜା ଅର୍ଚ୍ଚନା କରିବା ପରେ ବରଣ କରାଯାଇଥିଲା। ଏଥିରେ ଗ୍ରାମବାସୀ ଉପସ୍ଥିତ ଥିଲେ।